ସେଠି ନିର୍ବାଚନ ପ୍ରଚାର ମଇଦାନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ବିଜେପି ଆଜି ତାର ଶକ୍ତି ପ୍ରଦର୍ଶନ କରୁଛି ଏବଂ ବିଶେଷ ଭାବରେ ନଭେମ୍ବର 7 ଓ 17 ତାରିଖରେ ହେବାକୁ ଥିବା ନିର୍ବାଚନରେ ବର୍ତ୍ତମାନ ସମୟରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀ। ଏ ପରିପ୍ରେକ୍ଷୀରେ ଆଜି ରାୟଗଡ଼ ଜିଲ୍ଲାର 4 ବିଧାନସଭାର ବିଧାୟକ ପ୍ରାର୍ଥୀଙ୍କୁ ଧରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶାଳ ବିଜେପି ରାଲିରେ ଆଜି ବଡ଼ ଧରଣର ଶକ୍ତି ପ୍ରଦର୍ଶନ କରାଯାଉଛି, ଯେଉଁଠି ବିଜୟ ବିଶ୍ୱାସ ରାଲିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣ ଦେଖିଛନ୍ତି ଯୋଗ ଦେଇଛନ୍ତି ଏବଂ କଂଗ୍ରେସ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରି ବର୍ତ୍ତମାନ ସମୟରେ ବିଜେପି ନିର୍ବାଚନ ମଇଦାନକୁ ଓହ୍ଲାଇଛି ଏବଂ ଆଉ ସହିବୁ ନାହିଁ ଏଥର ବଦଳେଇ ରହିବୁ ଏ ସ୍ଲୋଗାନ ଦେଇ ବର୍ତ୍ତମାନ ସମୟରେ ବିଜେପିର ନେତା କର୍ମୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛନ୍ତି। ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ମହିଳା ବର୍ତ୍ତମାନ ସମୟରେ, ହଜାର ହଜାର ସଂଖ୍ୟାରେ ପୁରୁଷ ବର୍ତ୍ତମାନ ସମୟରେ ଇଏ ନାମାଙ୍କନ ପତ୍ର ଦାଖଲ ରାଲିରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। କିଛି ଦିନ ପୂର୍ବରୁ ଛତିଶଗଡ଼ରେ ପ୍ରଧାନମନ୍ତ୍ରୀ ଏକ ସଭା ଯୋଗେ କହିଥିଲେ ଯେ ଏଥର ଛତିଶଗଡ଼ରେ ବିଜେପିର ସରକାର ହେଉଛି ଏବଂ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଇଏ ବିଶାଳ ପଟୁଆର ହିଁ କହୁଛି ଯେ ରାୟଗଡ଼ ଜିଲ୍ଲାରେ ମାହୋଲ କିଭଳି ଭାବରେ ରହିଛି ଏବଂ ନିହାତି ଭାବରେ ବର୍ତ୍ତମାନ ସମୟରେ 2 ପର୍ଯ୍ୟାୟରେ ଯେହେତୁ ନିର୍ବାଚନ କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ 20 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 90 ବିଧାନସଭା ଆସନ ପାଇଁ ନିର୍ବାଚନ ଲଢାଯିବ ଏବଂ ବିଶେଷ ଭାବରେ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟ ରହିଛି ଏବଂ ଡିସେମ୍ବର 3 ତାରିଖରେ ଫଳାଫଳ ମଧ୍ୟ ଆସିବ ଏବଂ ଡିସେମ୍ବର 3 ତାରିଖରେ ଫଳାଫଳକୁ ନେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପକ୍ଷରୁ ବେଶ ଆଶାବାଦୀ ସମସ୍ତ ନେତାମାନେ ଅଛନ୍ତି ଏବଂ ବିଜୟ ବିଶ୍ୱାସ ସମାବେଶରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ 4 ବିଜେପି ବିଧାୟକ ପ୍ରାର୍ଥୀଙ୍କ ସମେତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ସମୟରେ ଲୋକଙ୍କ ସମର୍ଥନ ନେଇ ବିଜେପି ଆଜି ତାର ଶକ୍ତି ପ୍ରଦର୍ଶନ କରୁଛି ଏବଂ ରାୟଗଡ଼ ଜିଲ୍ଲାର ସହର ଉପରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ବିଜେପି ବର୍ତ୍ତମାନ ସମୟରେ ଏକ ବିଶାଳ ରାଲି ଯୋଗେ ବର୍ତ୍ତମାନ ସମୟରେ ଆଗକୁ ବଢୁଛି ଏବଂ 4 ବିଧାୟକ ପ୍ରାର୍ଥୀ ଆଜି ନାମାଙ୍କନ ଭରିବେ ଏବଂ ବିଶେଷ ଭାବରେ ରାୟଗଡ଼ ବିଧାନସଭାରୁ ଯିଏ ଓପି ଚୌଧୁରୀ ରହିଛନ୍ତି ସେ ପୂର୍ବତନ ପ୍ରଶାସନିକ ଅଧିକାରୀ ଏବଂ ସର୍ବଭାରତୀୟ ସ୍ତରରେ IAS ଭାବରେ ସେ କାମ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଚାକିରିରୁ ଅବସର ନେବା ପରେ ବର୍ତ୍ତମାନ ବିଧାନସଭା ଲଢିବା ପାଇଁ ବର୍ତ୍ତମାନ ସମୟରେ ମଇଦାନରେ ଉପସ୍ଥିତ ଅଛନ୍ତି ଏବଂ ଓପି ଚୌଧୁରୀଙ୍କୁ ସାମ୍ନାକୁ ଆଣି ଅନ୍ୟ 3 ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ରାୟଗଡ଼ ଜିଲ୍ଲାରେ ବିଜେପି ଏକ ପ୍ରକାର ସବୁ ସିଟ୍ ହାତେଇବା ନେଇ ବର୍ତ୍ତମାନ ସମୟରେ ଆଶାବାଦୀ ଅଛି ଏବଂ ବିଶେଷ ଭାବରେ ନିର୍ବାଚନର ଫଳାଫଳ କିଭଳି ଭାବରେ ବିଜେପି ସପକ୍ଷରେ ଆସିବ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଆଶା ରହିଛି ଯେ ଛତିଶଗଡ଼ରେ ବିଜେପି ସରକାର କରିବ ଏ ନେଇକି ଯୋଉ ବୋଧା ରହିଛି ତାହା କିଭଳି ଭାବରେ ସଫଳ ହବ ଏବଂ ଇଏ ହେଉଛି ରାୟଗଡ଼ ସହରର ଦୃଶ୍ୟ ଆପଣ ଦେଖୁଛନ୍ତି ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ବାଣ ଫୁଟେଇ ଶୋଭାଯାତ୍ରା କରି ବର୍ତ୍ତମାନ ସମୟରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ସଭାରେ ଯୋଗ ଦେବେ ଏବଂ ନିର୍ବାଚନୀ ପ୍ରଚାର ମଇଦାନରେ ଯୋଗ ଦେଇସାରିବା ପରେ ବର୍ତ୍ତମାନ ସମୟରେ ବିଜୟ ବିଶ୍ୱାସ ରାଲିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ଗହଣରେ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସମୟରେ ନିର୍ବାଚନୀ ପ୍ରଚାର କରୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛତିଶଗଡ଼ରେ ବର୍ତ୍ତମାନ ସମୟରେ ଆସିଛନ୍ତି ଏବଂ ଛତିଶଗଡ଼ରେ ନିର୍ବାଚନୀ ପ୍ରଚାର ପ୍ରସାରରେ ବର୍ତ୍ତମାନ ସମୟରେ ନିଜକୁ ସାମିଲ କରିଛନ୍ତି ଏବଂ ପ୍ରାର୍ଥୀମାନଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ ପ୍ରସ୍ତୁତ କରାଯାଇଛି ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଯୋଉ ବ୍ୟବସ୍ଥାରେ ସମସ୍ତେ ସାମିଲ ଅଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ସମୟରେ ବିଜେପିକୁ ସମର୍ଥନ ଦେଉଛନ୍ତି। କିଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ନାମାଙ୍କନ ପତ୍ର ଦାଖଲର ଯୋଉ ରାଲି ବିଜୟ ବିଶ୍ୱାସର ରାଲି ରହିଛି ସେ ରାଲି ବର୍ତ୍ତମାନ ସମୟରେ ଧୀରେ ଧୀରେ ଆଗକୁ ବଢୁଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।